दिस इज सिल्लू। यहाँ पर क्या कर रहे हो सिल्लू जी? हाय बोलो। हेलो गाइस। हेलो गाइस। फोटो उठाइबा ପାଇଁ ଆମର ବିକଳ ये फोटोग्राफर କେନା ଆଡି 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 ଏଇଟା ଦେଖ ବେଲା ଗଛ। କାଇଁ ବେଲ ଗଛ? ନାଇଁ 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 ହେମିତି ନାଇଁ ହେମିତି। ହାଇ ଗାଇସ୍, ये ବେଲ ଗଛ ये ଆପଣ ଦେଖିନଥିବେ କେବେ ଆଗରୁ, ସେ ଯୋଉଟା କହୁଥିଲା ଦେଖିନ ନା? ମାଇଚିଆଟା ये ଦେଖ ପାହାଡ, ଆପଣ ମାନେ ତ ଆଗରୁ କେବେ ଦେଖିନଥିବେ। ଆରେ ସେପଟେ ବାଘ ଥିବ ରେ, ଜୁମ୍ କଲେ ବାଘ ଦେଖାଯିବ। ରାଇଟଟା ଦେଲେ କଣ ଜିନିଷ କିଛି ଦେଖାଯାଉନି। ତୁ ସିନା ସଫା ହେଇଯାଉଛୁ କିନ୍ତୁ ଜିନିଷ ये फोटोग्राफर